ସ୍ୱାଭିମାନ ଅଞ୍ଚଳରେ ନାହିଁ ପିଇବା ପାଣି। ପାହାଡି ମଣିଷ ଘଣ୍ଟା ଘଣ୍ଟା ହାଣ୍ଡି ଧରି ଚୁଆରେ। ରାଜ୍ୟ ସରକାର ସ୍ୱାଭିମାନ ଅଞ୍ଚଳକୁ ବିକାଶର ମୂଳ ଧାରାରେ ଆଣିବାକୁ ଯେପରି ପ୍ରଚାର କରୁଛନ୍ତି, ସେଠି ବସବାସ କରିବା ପାହାଡି ମଣିଷ ଏପର୍ଯ୍ୟନ୍ତ ଶୁଦ୍ଧ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏପରି ଏକ ମନ୍ଦ ଚିତ୍ର ଦେଖିବାକୁ ମିଳିଛି ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଯୋଡ଼ାଆମ୍ବ ପଞ୍ଚାୟତର ଜାଜପାଲେମ ଗ୍ରାମରେ। ଏଠାରେ ପିଇବା ପାଣି ଅଭାବ ଏପରି ଭୟଙ୍କର ରୂପ ଧାରଣ କରିଛି ଯେ ମହିଳାମାନେ ପ୍ରତିଦିନ ସକାଳୁ 2 କିଲୋମିଟର ଦୂରରେ ଥିବା ଚୁଆ ନିକଟକୁ ପାଦେ ଯାଇ ଲାଇନ୍ ଲଗାଇ ପାଣି ଆଣୁଛନ୍ତି। ସେହି ଚୁଆ ଦୁଇଟି କ୍ଷୁଦ୍ର ପ୍ରାକୃତିକ ଜଳସ୍ରୋତ, ଯେଉଁଠାରୁ ପଶୁପକ୍ଷୀ ମଧ୍ୟ ପାଣି ପିଉଛନ୍ତି। ଏହି ଚୁଆର ଜଳ ହିଁ ଗ୍ରାମବାସୀଙ୍କ ପିଇବା, ରାନ୍ଧିବା, ଗାଧୋଇବା ଓ ଶୌଚାଳୟ ପାଇଁ ବ୍ୟବହୃତ ହେଉଛି। ବର୍ଷା ଓ ଶୀତ କାଳରେ କିଛି ପରିମାଣରେ ପାଣି ମିଳିଥିବା ବେଳେ ଖରା ଆସିଲେ ଚୁଆ ଶୁଖିଯାଏ। ଏହି ଅଞ୍ଚଳରେ ଅନେକ ସ୍ଥାନରେ ପାଣି ବିହୀନତା ଏତେ ଭୟାନକ ଯେ ଏଠାରେ ଅଧିକାଂଶ ଲୋକ ଦିନକୁ ଖାଲି ପାଣି ନିମିତ୍ତେ ସଂଘର୍ଷ କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ଏପର୍ଯ୍ୟନ୍ତ କୌଣସି ଅଧିକାରୀ କିମ୍ବା ନେତା ଏହି ଗମ୍ଭୀର ସମସ୍ୟା ପାଇଁ ତାଙ୍କ ସହ ବାର୍ତ୍ତା ହୋଇନାହାନ୍ତି। ଏହି ଅବସ୍ଥା ଦେଖି ଗାଜଲ ମାମୁଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ବଳରାମ ଗୋଳରୀ ଏହି ଅଭିଯୋଗ ନେଇ ମାଲକାନଗିରି ଜିଲ୍ଲାପାଳଙ୍କ ନିକଟକୁ ଯୋଗାଯୋଗ କରିଛନ୍ତି। ଏବେ ପ୍ରଶ୍ନ ହେଉଛି, କେବେ ଏହି ଗ୍ରାମ ପାଉଛି ଶୁଦ୍ଧ ପାଣିର ଅଧିକାର? ପ୍ରଶାସନ କେବେ ଦେଖିବ ଏହି ଅଞ୍ଚଳକୁ ନିଜ ଦୃଷ୍ଟିରେ? ଆଣି ପଞ୍ଚାୟତ ସରପଞ୍ଚ ଭାବେ ମୁଁ ଅଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ପାଣିର ସମସ୍ୟା ମୋ ସ୍ୱାଭିମାନ ଅଞ୍ଚଳରେ, ମୋର ପଞ୍ଚାୟତଟା 24ଟା ଗାଁ ଅଛି। 24ଟା ଗାଁ ଭିତରେ 29ଟା ସୋଲାର ପ୍ରୋଜେକ୍ଟଟା ଏପ୍ରୁଭ୍ ହେଇଛି। ଆଜି ପର୍ଯ୍ୟନ୍ତ କଟକ, ଭୁବନେଶ୍ୱରରୁ ଟେଣ୍ଡର ପକାଇଛନ୍ତି ଯେଉଁ, ଆଜି ପର୍ଯ୍ୟନ୍ତ ବର୍ଷେ ହେଲାଣି ଟେଣ୍ଡର ପକାଇକିରି ଆଉ ମେଟେରିଆଲ ପକାଇଛନ୍ତି 3 ମାସ ହେଲାଣି। ଆଜି ପର୍ଯ୍ୟନ୍ତ କିଏ ଦେଖା ଦର୍ଶନ ନାହିଁ, କାମ କରୁନାହାନ୍ତି। ସେଥିପାଇଁ ବୋଲି ମୁଁ କଲେକ୍ଟର ଅଫିସ୍ ଆସିକିରି ଅଭିଯୋଗ କରୁଛି। ତେଣୁକରି ତୁରନ୍ତ କାମ ହେଉ ବୋଲି। ଯଦି କାମ ହେବ ନାହିଁ, ଆମେ ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାସ୍ତାକୁ ଅବରୋଧ କରିବୁ ପାଣିର ସମସ୍ୟା ନେଇକି। କେତେଟା ପ୍ରୋଜେକ୍ଟ ଆସିଥିଲା? କେତେଟା ତମ ଗାଁ? ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ପାଇଁ 200ଟା ପ୍ରୋଜେକ୍ଟ ଅଛି ଆଜ୍ଞା ଏପ୍ରୁଭ୍ ହେଇକି। ଆଉ ମୋର ପଞ୍ଚାୟତଟା 29ଟା ହେଇଛି ଏପ୍ରୁଭ୍ ହେଇକିରି। ଗୋଟେ ବି କାର୍ଯ୍ୟକାରୀ ହେଉନି, ଗୋଟେ ବି ମଟର ପକେଇ ନାହାନ୍ତି କି ପାଣିର ସମସ୍ୟା, ପାଣି କେଉଁଠି ବି ଚାଲୁ କରିନାହାନ୍ତି ଏପର୍ଯ୍ୟନ୍ତ। କୂଅ ପାଣି ବି ନାହିଁ, କୂଅ ବି ନାହିଁ। ଆମର ନଦୀ ପାଣି ଆଉ ନାଲ ପାଣି, ସେ କାଦୁଆ ପାଣି ପିଇକିରି ଲୋକମାନେ ରୋଗଗ୍ରସ୍ତ ହେଉଛନ୍ତି। ଟାଇଫଏଡ଼, ମ୍ୟାଲେରିଆ ଦୁନିଆ ହେଉଛି, ବହୁତ ସମସ୍ୟା। ଆମକୁ କମ୍ୟୁନିକେସନ୍ ବି ବହୁତ ଅସୁବିଧା, ଯାନବାଇ ଯିବା ପାଇଁ, ଚିତ୍ରକୋଣ୍ଡା ଯିବା ପାଇଁ। ଆଜି ପର୍ଯ୍ୟନ୍ତ ଆର୍ ଏନ୍ ବି ରାସ୍ତା କରୁଛି, ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲାଣି, ରାସ୍ତା ବି ହେଇନି, ପିଚୁ ପଡ଼ିନାହିଁ। ମେଟେରିଆଲ ପକାଇଲେ ସବୁ ବର୍ଷା ଧୋଇକି ନେଉଛି। ଓକେ। ମାଲକାନଗିରିରୁ କ୍ୟାମେରା ପର୍ସନ ପିଟୁ କୁମାରଙ୍କ ସହିତ ଈଶ୍ୱର ଆଦକିଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।